ସବୁ ଇଲିଗାଲ କାମ କରୁଥିଲେ ସେତେବେଳେ ଆମେ ସବୁ ସେତେବେଳେ ଡରିକି କାହାକୁ କହୁନଥିଲୁ ଆମକୁ ସେ ମାରାମାରି କରୁଥିଲେ ବହୁତ ହେଲେ ଆମେ ଡରିକି କାହାକୁ କହୁନଥିଲୁ ଯେତେବେଳେ ସବୁ କହିଲୁ ସବୁ କହିଲୁ ପାପାକୁ ଏବେ ଇନଫର୍ମ କଲୁ ସବୁ କିନ୍ତୁ ସେ ଆଗ କହିଲେ ସବୁ ବନ୍ଦ କର ଆମେ ସବୁ ବନ୍ଦ ବନ୍ଦ କଲା ପରେ ସେ ଆମକୁ ପୁଣି ସପୋର୍ଟ କଲେନି କହିଲେ ନା ମୁଁ କିଛି ଜାଣିନି ଏସବୁ ତାପରେ ଘର ଲୋକ ବି ସମସ୍ତଙ୍କୁ କହିଲୁ ଏବେ ସବୁ ମାରାମାରି କଲା ପରେ ବ୍ଲଡ୍ ବ୍ଲଡ୍ ବାହାରି ଯାଏ ଆମକୁ ପୁରା ଏତେ ମାରେ ଆମେ ଡକ୍ଟର ପାଖକୁ ବି ଯାଇପାରୁନା ତାପରେ ହେଲେ ବି ଆମକୁ କିଏ ସପୋର୍ଟ କରୁନାହାନ୍ତି ଆମେ 5-6 ଦିନ ହେଲା କିଛି ଖାଇବା ବି ଖାଇନୁ ତାର ଇଭେନ୍ ତାର ବୟସ୍କମାନେ ଯେ ଆସନ୍ତି ସେମାନେ ମୋ ଉପରେ ଆବ୍ୟୁଜ୍ କରିବାକୁ ଟ୍ରାଏ କରିଛନ୍ତି ସେଇଟା ବି ଯେତେବେଳେ ମାମାକୁ ଆମେ କହିଲୁ ସେଇଟା କହିଲେ କାହାକୁ କିଛି କହିବୁନି ଏସବୁ ବୁଲୁଛି ରଖନ୍ତୁ ଦେଖିବୁ କ'ଣ କରିବି ଆମେ 5-6 ଦିନ ହେଲା କିଛି ଖାଇବା ବି ଖାଇନୁ ଯାହା ବ୍ରେଡ୍ ବଗେରା ଖାଇକି ଅଛୁ ଘରେ ଆମକୁ କାଲି ସେ ସକାଳେ ଗଲେ ରାତିରେ ଆସିଲେ ସେ ତାଙ୍କୁ ପଚାରିଲେନି ବି ତମେ ଖାଇଛ କି କିଛି ଖାଇନ ସେ ଆମକୁ ଏତେ ବହୁତ ଟର୍ଚର୍ କରିଛନ୍ତି ଆଜା ଆମେ ସବୁ ବନ୍ଦ କରିବାକୁ ଟ୍ରାଏ କଲୁ ସେଥିପାଇଁ କ'ଣ ଦେଖିକି ସବୁ ଆସିଥିଲେ ଆପଣଙ୍କ ସବୁ ଘରୁ ସବୁ ସେମାନେ ସବୁ ଚିନ୍ତିତ କ'ଣ ସେମାନେ ପରିଚୟ ଦେଇକି ଆସିଥିଲେ ସେମାନେ ସେମାନେ ସବୁ ସୋସିଆଲ ମିଡ଼ିଆରୁ ସୋସିଆଲ ମିଡ଼ିଆ ଫ୍ରେଣ୍ଡ ମାନେ ସେମାନେ ସବୁ ଆସିଥିଲେ ସୋସିଆଲ ମିଡ଼ିଆରୁ ହେଲେ କେତେ ଦିନ ହେଲାଣି ଆପଣ ତାଙ୍କୁ ବିରୋଧ କରୁଥିଲେ ସବୁ 2017 ସବୁ ଚାଲିଥିଲା ଆମେ ସବୁ ଯେତେବେଳେ ଡରିକି କିଛି କହୁନଥିଲୁ ଛୁଆ ଥିଲୁ ବୋଲି 2019 ସବୁ ଅବଜେକ୍ଟ କଲେ ସେପଟେ ସବୁ ଆମକୁ 2017 ଆମକୁ ସେ ମାରାମାରି ଷ୍ଟାର୍ଟ କରିଛି କିନ୍ତୁ 2019 ଅଧିକ 2018 ବି ତାର ଆସିଥିଲା ଜଣେ ଚନ୍ଦନ ବେହେରା ଚନ୍ଦନ ବେହେରା ମୋତେ ଆବ୍ୟୁଜ୍ କରିବାକୁ ଟ୍ରାଏ କରିଛି କାରଣ 2019 ବେଳକୁ ବି ଜଣେ ଆସିଥିଲା ସଂଗ୍ରାମ ସେ ବି ମୋତେ ଆବ୍ୟୁଜ୍ କରିବାକୁ ଟ୍ରାଏ କରିଛି ସଂଗ୍ରାମ ଚନ୍ଦନ ଆଉ ମୋ ମା